ଓଡ଼ିଶାର ଯୁକ୍ତ ଦୁଇ ବାଣିଜ୍ୟ ଫଳ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କିକୁଟର ବିଷ୍ଣୁ ପରିଡ଼ା ଏବଂ ଓଡ଼ିଶାର 13 ନମ୍ବର ସ୍ଥାନରେ ସେ ରହି ରାଜ୍ୟ ପାଇଁ ତଥା କେନ୍ଦୁଝର ଜିଲ୍ଲା ପାଇଁ ତଥା ଢେଙ୍କିକୁଟ ଘଟଗାଁ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆମେ ତାଙ୍କୁ ଭେଟିବା, କ'ଣ କେମିତି ସେ ପ୍ରସ୍ତୁତ ଥିଲେ ଏବଂ ଏ ଶ୍ରେୟ ସେ କାହାକୁ ଦେଉଛନ୍ତି ଏବଂ ଜୀବନର ତାଙ୍କ ଲକ୍ଷ୍ୟ କ'ଣ ରହିଛି। ମୋ ନାଁ ବିଷ୍ଣୁ ପରିଡ଼ା ଆଉ ମୁଁ ଢେଙ୍କିକୁଟର ଅଧିବାସୀ। ମୋ ବାପାଙ୍କ ନାଁ ସୁକୁମାର ପରିଡ଼ା ଏବଂ ମୋ ମାଆଙ୍କ ନାମ ଭାନୁମତୀ ପରିଡ଼ା। ମୁଁ କେଉଁଝର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, କମର୍ସରେ ପଢ଼ୁଥିଲି ଏବଂ ସେଠାରେ ମୁଁ 91.5% ରଖି ଉତ୍ତୀର୍ଣ୍ଣ ହୋଇଛି। ଆଚ୍ଛା ବିଷ୍ଣୁ, ତୁମ ଜୀବନର କ'ଣ କେମିତି ମାନେ ପଢ଼ିବାରେ କେମିତି ସମୟ ବିତୁଥିଲା ଏବଂ ଏ ଶ୍ରେୟ କାହାକୁ ଦେବେ ଏବଂ କ'ଣ ଜୀବନର ଲକ୍ଷ୍ୟ ରହିଛି କରିବା ପାଇଁ? ମୁଁ ଯେହେତୁ ହଷ୍ଟେଲ ରହୁଥିଲି ତେଣୁ କଲେଜ ସାରି ମୁଁ ହଷ୍ଟେଲରେ ଆସି ମୋର ପାଠପଢ଼ା ଆରମ୍ଭ କରିଥିଲି ଏବଂ ମୁଁ ରାତି 12:00 ପର୍ଯ୍ୟନ୍ତ ମୁଁ ପାଠପଢ଼ା ଆରମ୍ଭ କରେ ସାରେ। ଆଉ ମୁଁ ମୋର ଶ୍ରେୟ ମୁଁ ପ୍ରଥମ ବାପା ମାଆଙ୍କୁ ଦେବାକୁ ଚାହୁଁଛି ଆଉ ତାପରେ ଆମର କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ନିଶ୍ଚିତ ଭାବେ ବିଷ୍ଣୁ, ତାଙ୍କର କଠିନ ପରିଶ୍ରମ ବଳରେ ଆଜି ଓଡ଼ିଶାର 13 ନମ୍ବର ସ୍ଥାନ ତଥା କେନ୍ଦୁଝର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏହି ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଏବଂ ସେ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମରେ ତାକୁ ଫଳ ମିଳିଛି ଏବଂ ସେ ପ୍ରଥମେ ବାପା ମାଆଙ୍କୁ ସେ ତା'ର ଶ୍ରେୟ ଦେଇଛନ୍ତି ଏବଂ ସିଟିଜି ଯେଉଁ କଲେଜ ରହିଛି କେନ୍ଦୁଝରର ତାଙ୍କୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ତେଣୁ ତାଙ୍କର ସଫଳତା କେନ୍ଦୁଝର ଜିଲ୍ଲା ଢେଙ୍କିକୁଟରୁ ତପନ କୁମାର ବେହେରା ତ ଅର୍ଗସ୍ ଡଟ୍ ଇନ୍।